श्री जगन्नाथ जय जय श्री जगन्नाथ जय जय श्री जगन्नाथ सुनुथिले पद्मनाभ त्रिपाठी शर्मा मुखारविंद सुंदर कथा प्रभा जगन्नाथ कहीं शनिवार कलापाट पिंधती वास्तव में सत्यरे महाप्रभु तो शनिवार कहीं कलापाट पिंध तो शनि शनि तुम्हें आ महाप्रभु भली एमती देवता सबु बार को स्वागत आ सबु भक्त को स्वागत सबु भक्त मानकर मन कथा को जानवा केवल एकमात्र महाप्रभु जे माँ श्री जगन्नाथ तांक व्यतीत आउ द्वितीय कहीं ना कारण एठी महाप्रभु को छाड़ीदे ओडिशार सत्ता ना कारण ओडिशा जदि आज गर्वित ताहले से होती एकमात्र आम कलामुख कला श्रीमुख कला मणिमा कालियाधन कला ठाकुर श्री श्री जगन्नाथ महाप्रभु सतरे महाप्रभु कि सुंदर देखा जाऊ प्रभु की सुंदर दिस बसीरत्न सिंहासन प्रभु की सुंदर दिस पापी माने तरी गले पापी माने तरी गले करी तब दर्शन पापी माने तरी गले करी तब दर्शन पापी दर्शन करी तरी जाउछंती एपड़े तपी माने देउळ देखिकी मध्य तरी जाउछंती कि सुंदर कथा ये दयार ठाकुर दयार देउळ जो देउळ को थारे बड़ देउळ दर्शन करुछंती जय जगन्नाथ टीवी चैनल माध्यम रे सीधा प्रसारण रे निरवच्छिन्न भाव रे बिना विज्ञापन विरती रे सौंदर्यमय दृश्य बड़ देउळ मुख्य देउळ एपटे देउळर इष्ट महाप्रभु भितरे रत्न सिंहासन रे बसिछंती प्रतीकात्मक विग्रह पति तपावन एपटे बेश श्रृंगार होती कि कथा केड़े सुंदर दृश्य ये देखुं आपण मैने सौंदर्यमय ठाकुर ये सौंदर्य रूप ये रूप अपरूप जो रूप को थरे देखिले भक्त तार दुख जंत्रणा सब भूली जाए आउ कहे जेते बेले केही नथांती पाखरे जेते बेले जीव निज को निराश बोली मन कैर सबुआड़ निराश हो जाए से कौन कहे निराश्रय जगदीश रक्ष तेणु जिते बड़े कहीं भी पाखे न था महाप्रभु तमें था कारण आज शनिवार केष्पराजी आप देखुं वृक्षराजी पूरा हरित बर्ण समस्ते अति सौंदर्यमय कारण बर्षार सब वर्षा कालीन वृक्ष मानक शोभावर्धन होता है से माने अति सुंदर देखा जाती पल्लवित था वृक्ष माने कारण वर्षा वर्षी यही सब धूली मलित धोई जाए गछपत्र जो जिते सब धूली उड़ी थाए कारण धूलिकणा बेसी उड़े ना वर्षा समय रे धूलिकणा उड़े ना आउ जहाँ आगुरी धूलिकणा सब लगी थाए उड़ी गछ माने ग्रहण करे सब धोई जाए पुणी तल को बही आसी थाए तेणु देखुं विशाल भव्य श्रीमंदिर नीलचक्र जय जगन्नाथ टीवी चैनल माध्यम रे घरे बसी निज टीवी परदारे श्रीक्षेत्र पुरी रु प्रत्येक दिन महाप्रभु श्री जगन्नाथ लाइव दर्शन करी निजर दिन को मंगलमय करंतु एवं महाप्रभुंकर वर्ष सारा होता समस्त दिव्य लीलार सीधा प्रसारण देखंतु केवल जय जगन्नाथ टीवी रे हाँ देखापी आपण डीटीएच एवं केपुल ऑपरेटर सहित जोगाजोग करंतु कि सुंदर आहा कि आनंदमय ही विशाल संसार धन्य महाप्रभु महिमा तुमर अटे अनंत अपार कौ गछ को डेगा करिछ कौ गछ को छोट करिछ कौ गछ को डंकई डंकई कि भूईरे सोईकि जीवा को देइछ ये सब सृष्टिर भियाण प्रभु तमे आ कौठे मंदिर निजे बसीच एते उच्च सुदु माने जहाँ आकाश चुंबी नभस चुंबी मंदिर ये ये सुंदर देउळ बड़ देउळ रेख शैली निर्माण करा प्रस्तर रे जो प्रस्तर तत्कालीन समय आपण चिंता करंतु किभली भाव रे शिल्पी माने गढ़ी आसी जाऊ भाद्रव मास ए तो आग को अच्छी श्रावण पूर्णिमा बलभद्र जन्म तापर भाद्रव भाद्रव मास रे आपण देखिबे गणेश पूजा सहित पुणी विश्वकर्मा पूजा मध्ये आसी जीव एते सुंदर संक्रांति कन्या संक्रांति जेते बेले केही नथांती पाखरे तुमे थाओ जगन्नाथ सर्व संकट रु उद्धारिबा पाई प्रसारिछ दुई हात महाप्रभु सर्व संकट रु दूर करिबा पाई उद्धार करिबा पाई दुई हात को प्रस आहा
କେତେ ସୁନ୍ଦର ତିଲକ ଧାରଣ କରୁଛନ୍ତି ମହାପ୍ରଭୁ। ଆଜି ସୁନା ପିଲାଟି ଆମ ମହାପ୍ରଭୁ ଆଜି ସୁନା ପିଲାଟି ହେଇଯାଇଛନ୍ତି। ଆପଣମାନେ ସେଜ ଛାଡ଼ିଲେଣି ନା ନାହିଁ? ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଯେଉଁମାନେ ସକାଳୁ ଉଠି ଗାଧେଇ ପାଧେଇ ପୂଜାପୂଜି ସାରିଲେଣି ସେମାନଙ୍କୁ ଏ ଅଧମର ଶତକୋଟି ପ୍ରଣାମ। ଆଉ ସମସ୍ତେ ତାଙ୍କୁ ପ୍ରଣାମ କରିବା, କାରଣ ସକାଳୁ ଗାଧୁଆ ପାଧୁଆ ସାରି ଠାକୁର ପୂଜା ସାରିଲେଣି, ପ୍ରଣାମ ନିଶ୍ଚିତ ଭାବରେ। ଆଉ ଯେଉଁ ପିଲାମାନେ ଉଠିକରି ଖେଳୁଛନ୍ତି ଠୁକୁଟା ଖାଇକି ଆସନ୍ତୁ, ତାଙ୍କ ସାଙ୍ଗେ ଖେଳିବା, ବଢ଼ିଆ ଲାଗିବ। ପିଲାଙ୍କ ସାଙ୍ଗେ ଖେଳିବାକି ସକାଳୁ ସକାଳୁ ବହୁତ ଖୁସି ଲାଗିବ। ଆଉ ଯିଏ ଶୋଇଛନ୍ତି ନା, ପ୍ରଶ୍ନ ଉଠୁନି, ତାଙ୍କୁ କୌଣସି ପ୍ରକାର ମୁଣ୍ଡିଆ ନାହିଁ, ପ୍ରଣାମ ନାହିଁ, କିଛି ନାହିଁ। କାରଣ ଶୋଇବା ବ୍ୟକ୍ତିବିଶେଷଙ୍କୁ କେବେ ପ୍ରଣାମ କରାଯାଏ ନାହିଁ, ତାଙ୍କୁ ନମସ୍କାର କରାଯାଏ ନାହିଁ। ଯେଉଁମାନେ ଶୋଇଥିବେ ସେ ଉଠିଲେ ତାଙ୍କୁ ନମସ୍କାର କରିବେ। ତେବେ ଯୋଜନ ଯୋଜନ ଦୂରେ ଯେବେ କେହି ଡାକଇଆ କୁଳ ହୋଇ, ମହାପ୍ରଭୁ ଡାକଇଆ କୁଳ ହୋଇ, ମୁହୂର୍ତ୍ତ ମାତ୍ର କେ ପହଞ୍ଚି ତା ପାଶେ ଠିଆ ହୁଅ ଭାବଗ୍ରାହୀ। ଯେତେ ଯୋଜନ ଯୋଜନରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ସତରେ ମହାପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି। ଆଜି ଶନିବାର, ଶନିଙ୍କ ଶନି କିଏ? ସେ ହନୁମାନ। ଏଠି ଶନିଙ୍କ ମହାଶନି ତ ଜଗନ୍ନାଥଙ୍କ କଥା ଆସେ, ଶନି ସର୍ବାଙ୍ଗ ବିସ୍ତର, କିନ୍ତୁ କେତେ ସୁନ୍ଦର ଫୁଲ ଗୁଡ଼ିକ ଦେଖାଯାଉଛନ୍ତି। ଆହା, ପୁରା ଏକଦମ କଅଁଳ ଛନ୍ଛନ୍ ହେଇକିରି ଗଛ ଗୁଡ଼ିକ ହବ, ହରିଆଲି ହରିଆଲି, ପୁରା ହରା ଭରା। ଗ୍ରୀନ୍ ସିଟି, କ୍ଲିନ୍ ସିଟି, ଆମର ଗ୍ରୀନ୍ ଗ୍ରୀନ୍ ପୁରୀ, କ୍ଲିନ୍ ପୁରୀ, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଉଳ ଚାରିପଟେ ଗଛପତ୍ର। ଆଉ ମହାପ୍ରଭୁ ତ ଆମର ଆଜି କଳା ନାଲି କମ୍ବିନେସନରେ ଅଛନ୍ତି, ଗୋଟିଏ ତନ୍ତ୍ରର ପ୍ରତୀକ, ଗୋଟିଏ ଆକର୍ଷଣର ପ୍ରତୀକ, ଏ ଦୁଇଟି ଯାକ ଆଜି କଳା ନାଲି କମ୍ବିନେସନ। କ'ଣ ହେଇଛି ମହାପ୍ରଭୁ ଆଜି? କ'ଣ କାହିଁକି ଶନିବାର ନା, ଶନି ପାଖ ମାଡ଼ିବନି। ତେବେ ନିଶ୍ଚିତ ଭାବରେ ଆସନ୍ତୁ ଆମେ ଏ ଶନିଙ୍କ ଶନି ହନୁମାନ ତାଙ୍କ ବିଷୟରେ କେମିତି ଜାଣିବା, ଯେ ଶନିଙ୍କୁ, ଶନିଙ୍କ ଦଶା ନାଁ ଶୁଣିଲେ ସମସ୍ତେ ଭୟରେ ଥରହର ହୁଅନ୍ତି। କାରଣ କ'ଣ, ଶନିବାରରେ କୌଣସି ଶୁଭ କାର୍ଯ୍ୟ କରିବାକୁ ଆଗ୍ରହ କରିନଥାନ୍ତି ଓଡ଼ିଶାବାସୀ। ତାପରେ ଶନିବାରରେ କ'ଣ ଗୋଟେ ଭଲ ମନ୍ଦ କି କ'ଣ ଏସବୁ କରିନଥାନ୍ତି। ଶନିବାର ଯଦି କୁଆଡ଼େ ଗୋଟେ ଯିବାକୁ ଥାଏ, ନାହିଁ ଆଜି ଶନିବାରଟା କ'ଣ ଯିବା, ଏମିତି ମନ ଭିତରେ ଥାଏ। ପୁଣି ଆହୁରି ଯଦି ସେକେଣ୍ଡ ସଟର୍ଡ଼େ ପଡ଼ିଥାଏ, ତା ମଧ୍ୟ ସରକାରୀ ସ୍ତରରେ ଛୁଟି ରହିଥାଏ। ପୁଣି ଆହୁରି କିଛି ଅନେକ ଗୁଡ଼ିଏ, ଶନିବାରରେ ଲୁହା ତେଲ ଏସବୁ କିଣା ବିକା କରାଯାଏ ନାହିଁ, ତେଣୁକରି ଶନିବାରଟିକୁ କେତେ ବାରଣ କରନ୍ତି। ତେବେ ଯାହା ହେଲେ ମଧ୍ୟ ଯଦି ହନୁମାନଙ୍କୁ ସେଠି ଆଶ୍ରା କରାଯାଏ, ତାହେଲେ ଶନିଙ୍କର ପ୍ରକୋପ ନଥାଏ, ତା'ର ସବୁର ନିରାକରଣ ଅଛି ହନୁମାନ। ତାହେଲେ କେମିତି, ତ ଆମେ ସେ ବିଷୟରେ ଜାଣିବା। ତା ପୂର୍ବରୁ ଆସନ୍ତୁ ଜାଣିନେବା ଆମେ, ଦେଖୁଛେ ସଦାବେଳେ କ'ଣ ଗୋଟେ କ'ଣ କହିଲା ବେଳେ ଗୋଟେ ଏଡ଼ ବଡ଼ ବାଘ ଦେଖିକି ମୋତେ ଡରେଇ ଦେଉଛନ୍ତି। ହଁ କ'ଣ ଭଳିଆ, ଦୁଇଟା ବାଘ, ଗୋଟେ ବାଘ ହେଲେ କ'ଣ କୁଆଡ଼େ ଦୌଡ଼ି, ଦୁଇଟା ବାଘ ଯଦି ଦୁଇଆଡ଼ୁ ଆକ୍ରମଣ କରି ଗୋଡ଼େଇବେ, କୁଆଡ଼େ ଗଛରେ ଚଢ଼ିଯିବା ଆଉ? କାହିଁକିନା ବାଘ ଗଛ ଚଢ଼ା ଶିଖିନି, ବିଲେଇ ତାକୁ ଗଛ ଚଢ଼ା ଶିଖେଇନି, ସତରେ ଯେ ବିଲେଇ ମାଉସୀ, ବିଲି ମାଉସୀ, ବାଘ ମାମୁଁ, ମାଉସୀ ଛୋଟିଆଟିଏ ମାମୁଁ ବଡ଼, ତେଣୁ ବାଘ ମାମୁଁକୁ, ବାଘ ମାମୁଁର ଗୁରୁ ହେଉଛି ମାଉସୀ, ବିଲି ମାଉସୀ, ବିଲି ମାଉସୀ ଶିଖେଇନି, ସବୁ ଶିଖେଇଛି। ଏ ଶିକାର କରିବା ବାଘ କ'ଣ ଶିଖିଦେଲା, ବିରାଡ଼ି ଶିଖେଇଛି। ବିରାଡ଼ି ଯଦି ମୁହଁ ତଳକୁ କରିଛି, ସାପ ଯଦି ମୁହଁ ତଳକୁ କରିକି ରହିଛି, ଏଠି ଦେଖୁଛନ୍ତି ଜଣେ ଭକ୍ତ ଧୀରେ ଧୀରେ ଯାଉଛନ୍ତି, ମାନେ ତାଙ୍କର ଶରୀରର ଅସୁସ୍ଥତା ଏପଟେ ଧରିଛନ୍ତି, ପିଲାମାନେ ନେଇକି ଯାଉଛନ୍ତି, ଆପଣ ଦେଖୁଛନ୍ତି ମାଆଙ୍କ ପାଖରେ ଆଉ ଧରି ଧରି ନେଇକି ଯାଉଛନ୍ତି। ମହାପ୍ରଭୁ ତାଙ୍କ ଆରୋଗ୍ୟ କର ତାଙ୍କ ଶରୀରକୁ ପ୍ରଭୁ, ଯାହା ବି କଷ୍ଟ, ଯାହା ବି ଦୁଃଖ ସୁଖ, ଯାହା ବି ପାପତାପ ଯାହା ଅଛି, ମହାପ୍ରଭୁ ସବୁ ଗ୍ରହଣ କର, କ୍ଷମା କରିଦିଅ, ତାଙ୍କ ଶରୀରକୁ ସୁସ୍ଥ କରିଦିଅ। କାରଣ ମହାପ୍ରଭୁ ନ କରନ୍ତୁ, ସବୁଠୁ ସମ୍ପଦ, ବଡ଼ ସମ୍ପଦ ଶରୀର, ଆଉ ଶରୀର ଯଦି ଅସୁସ୍ଥ ରହିଲା ସେ କ'ଣ କରିବେ, ତେଣୁକରି ସବୁକିଛି ବିଷ ଭଳି ଲାଗିବ। ତେଣୁକରି ହେ ମହାପ୍ରଭୁ ଶରୀର ସୁସ୍ଥ କରିଦିଅ। ଧୀରେ ଧୀରେ ପାଦ ପକାଇ ଦେଖୁଛନ୍ତି, ଇଏ ଗୋଟିଏ ପଟ ପାଦରେ ଗୋଟେ ପଟ ସିଧା ରହିଯାଇଛି, ଇଏ ମାନେ ହାତଟି ମୋଟେ ଚାଲୁନି, ସିଧା ରହିଛି, ଧରିଛନ୍ତି ହାତଟିକୁ, ବାଁ ହାତଟି କେବଳ ଚାଲୁଛି। ତଥାପି ମହାପ୍ରଭୁଙ୍କ ପ୍ରତି କେତେ ଆସ୍ଥା, କେତେ ବିଶ୍ୱାସ, ଏହାର ମହାପ୍ରଭୁ ହିଁ ଏହାକୁ ଦେଇଦେବା ଲୋକ କିଏ, ତାଙ୍କ ଇଚ୍ଛା ବ୍ୟତୀତ କିଛି ହୁଏନି। ଦେଲେ ମଧ୍ୟ ସେ ମହାପ୍ରଭୁଙ୍କ ପାଖକୁ ଏଇତି ତୁଳସୀ ଗଛ ଗୁଡ଼ିକ କେଡ଼େ ସୁନ୍ଦର, କ'ଣ ମଞ୍ଜରୀ ଧରି ଆସିଲେଣି। ହଉ ଆସନ୍ତୁ ତେବେ ମହାପ୍ରଭୁଙ୍କ ପାଖକୁ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ତୁ ଯେତେ ଦୁଃଖ ଦେଉଛୁ ଦେ, ସେ ଦୁଃଖକୁ ମୁଁ ସୁଖ ମଣିବି, ତୋରି ପାଖକୁ ଆସିବି, ଆଉ ଆପେ ଆପେ ତୁ ସେ ଦୁଃଖକୁ ଆଡ଼େଇ ନେବୁ, ଆଉ ମହାପ୍ରଭୁ ତାହା ହିଁ କରନ୍ତି। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା, ଆଜି 10/8/2024।
ଆଜି 10 ତାରିଖ ଶନିବାର ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଆଉ 12 ହେଉଛି ଆଜି ଶନିବାର ସୂର୍ଯ୍ୟୋଦୟ ଥିଲେ 5:29:09 ସୂର୍ଯ୍ୟାସ୍ତ ଅଛନ୍ତି 6:14:53 ପୂର୍ବଦ୍ୱାର ପଶ୍ଚିମ ଦ୍ୱାର ପୂର୍ବଦ୍ୱାରରେ ପତିତ ପାବନ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି ଆଉ ଏପଟେ ବା ପଶ୍ଚିମ ଦ୍ୱାରରେ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି ଚାରିଦ୍ୱାର ଖୋଲା ଅଛି ଯିଏ ଯେଉଁ ବାଟେ ଗଲା ଯେଉଁ ବାଟେ ଆସିଲା କିନ୍ତୁ ତାଙ୍କ ପାଖକୁ ଗଲା ବେଳକୁ ସେ ଛାତ ପାହାଚ ଗୋଟିଏ ବାଟ ଇଏ ଗୋଟିଏ ଭଲ କଥା ତେବେ ଆଜି ସୂର୍ଯ୍ୟାସ୍ତ 6:14:53 ଆଉ ଆଜି ଯେଉଁମାନେ ଇହ ଧାମ ପରିତ୍ୟାଗ କରିବେ ଏକ ପାଦ ପୁଷ୍କର ଦୋଷ ଲାଗିବ ସୂର୍ଯ୍ୟ ଉଦୟ ଠାରୁ ଆସନ୍ତା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ଲାଗିବ ଶାନ୍ତି କରଣୀୟ ଆଉ ଆଜି ନିମ ଭକ୍ଷଣ ନିଷେଧ ଆଜି କୌଣସି ନିମ ଏ ଦିନରେ ନିମ ତ ଆଉ ନାହିଁ ନିମ ଫୁଲ ଗଲାଣି କିନ୍ତୁ ଯେଉଁମାନେ ରସ ଇତ୍ୟାଦି ବ୍ୟବହାର କରୁଛନ୍ତି ଆଜି ଟିକେ ବାରଣ କରିଦେଲେ ହୁଏତ ଭଲ ହେବ ଆଉ ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ତେବେ କାଳବେଳା ବାରବେଳା ଏଗୁଡ଼ାକ ସବୁ ଜାଣିବା ଆମର ଦରକାର ନାହିଁ କାହିଁକି ଆମେ ଶୁଭତକୁ ସଦାବେଳେ ଶୁଭ ଚିନ୍ତକ ରହିବା ସଦାବେଳେ ଶୁଭ କଥା ଚିନ୍ତା କରିବା ଆଉ ଏତେ ସବୁ ଦେଲା ଦେଖିଲା ବେଳକୁ ଆମ ଇଏ ଯେଉଁ ଛୋଟିଆ ମୁଣ୍ଡ ଭିତରେ ସେଗୁଡ଼ାକ କୁଆଡ଼େ ସବୁ ଉବୁଟୁବୁ ହେବେ ତେଣୁ ଆଗ ଶୁଭ ଶୁଭ ଆଡ଼େ ଯିବା ଆଜି ଆସନ୍ତୁ ଜାଣିନେବା ଶୁଭବେଳା ଦିନ 9:31 ଠାରୁ 12:43 ମଧ୍ୟରେ ଅଛି ଶୁଭବେଳା ଭଲ କଥା ଅଛି ଆଉ 9:00 ରୁ 12:00 ପର୍ଯ୍ୟନ୍ତ ଆଉ କ'ଣ ଦରକାର କି 8:35 ଠାରୁ ପୁଣି ରାତି 8:35 ଆଉ ଦିନରେ ଶୁଭବେଳା ଆପଣ ପାଇବେନି 9:00 ରୁ 12:00 ପର୍ଯ୍ୟନ୍ତ ଅର୍ଥ 9:31 ରୁ 12:43 ତାପରେ ପାଇବେ ରାତି 8:35 ଠାରୁ ରାତି 10:39 ମଧ୍ୟ 69 ମିନିଟ୍ ଆଉ 10 ମିନିଟ୍ ଅଛି ତାପରେ ପୁଣି ରାତି 12:35 ରୁ 2:11 ପର୍ଯ୍ୟନ୍ତ ରାତିରେ ଅଛି ଶୁଭବେଳା ପୁଣି 2:69 ରୁ 4:35 ପର୍ଯ୍ୟନ୍ତ ଅଛି ଶୁଭବେଳା ଆଜି ଶୁଭବେଳା ଭଲ ଅଛି ସେ ବାଘ ବାଘ ଚେକିଂ ବର୍ତ୍ତମାନ ବାଘ ପାଖରେ ବାଘ ମାମୁଁ ପୋଲିସ ମାମୁଁ ହଁ 2 ଜଣ ମାମୁଁ ଆମକୁ ଚେକ୍ କରୁଛନ୍ତି ଆନ ଯଦି ସିଧା ଯିବେ ମୋବାଇଲ କ୍ୟାମେରା କୌଣସି ପ୍ରକାର ମାଦକ ଦ୍ରବ୍ୟ ବାହାରୁ ଛତା ଜତା ମାନେ ଜୋତା ଛତା ଏସବୁ ଭିତରକୁ ପ୍ରବେଶ ନିଷେଧ ତେଣୁକରି ଏଠି ମଧ୍ୟ ଚେକିଂ କରାଯାଉଛି ବାଘ ମାମୁଁ ପାଖରେ ଏଠି ବାଘ ମାମୁଁ ପୋଲିସ ମାମୁଁ ଚେକିଂ କରୁଛନ୍ତି ଆନ ବୋଲେ ମୁଇଁ ଅଟୋଇ ପୋଲିସ ପୋଲିସ ଆନ ବୋଲେ ମୁଇଁ ଅଟୋଇ ପୋଲିସ ବିନା ମେଘେ ସୃଜି ପାରଇ କୁଳିସି କୁଳିସ ମାନେ ବଜ୍ର ମେଘ ନଥିବ ବେଳ ପଡ଼ିଲେ ବଜ୍ରପାତ କରିଦେବେ ଯଦି ସେମିତି ଅବାଗ୍ୟ କିଛି କରିବେ ତେଣୁକରି ମାମୁଁଙ୍କୁ ସାବଧାନ ତେବେ ଏ ତ ଜାଣିଲେ ଆମେ ଶୁଭବେଳା ତେବେ ରାତିଟି ଶୁଭବେଳା ଆଜି ଭଲ ଅଛି କାରଣ ଆଜି ଶନିବାର ତ ଶନିଙ୍କର ରାତିରେ ଚଳନ ବେଶୀ ଏଠି ଜଳ ନିଷ୍କାସନ ହେବା ପାଇଁ ସେ ହୋଲ୍ଟି ଦେଖୁଛନ୍ତି ଆପଣମାନେ ଏଇ ଯେଉଁ ଭିତରପଟେ ଯେତେ ଜଳ ସବୁ ସେ ବାଟେ ବାହାରକୁ ପଳେଇ ଆସିବ ବାକି ଉପରେ ଯାହା ଆସିଲା ତେବେ ଆଉ ଗୋଟିଏ କଥା କ'ଣ ନା ଆଜି ଆପଣମାନେ କହିବେ ଯଦି ମହେନ୍ଦ୍ରବେଳା ନ କହିବେ ମହେନ୍ଦ୍ରବେଳା ଛାଡ଼ିଦେଲେ ଆଜି ମହେନ୍ଦ୍ରବେଳା ନାହିଁ କାରଣ ଆଜି ଶନିଙ୍କ ପ୍ରକୋପ ତେଣୁ ଆମେ ହନୁମାନଙ୍କୁ ନିଶ୍ଚିତ ଭାବରେ ଧ୍ୟାନ କରିବା ଦରକାର ହନୁମାନଙ୍କୁ ଡାକିବା ଦରକାର କାରଣ ଶନିଙ୍କର ଟିକେ ଅବଶ୍ୟ ଶନି ଦୁଷ୍ଟ ଗ୍ରହ ନୁହନ୍ତି କାରଣ ତାଙ୍କ ଶାସ୍ତ୍ରୀଟା ଭାରି କଠିନ ତେବେ ଆଜି ତ ଜାଣିଲେ ଆପଣମାନେ ଶୁଭବେଳା କ'ଣ ରହିଛି ଆଉ ଏଥର ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ରାଶିଫଳ ସଂକ୍ଷିପ୍ତରେ ବାବା କ'ଣ ପଇତା ସେ ଶ୍ରାଦ୍ଧ କିଏ ଆସିନାହାନ୍ତି ନା କ'ଣ ସେ ନ ଆସିଲେ ନାହିଁ ସେ ନାଇଁ ନାଇଁ ଜଣେ ବସିଛନ୍ତି ଭକ୍ତ ଆଉ ଏଠି କେଡ଼େ ସୁନ୍ଦର ମନ୍ଦିର ପାଖରେ ବସିଛନ୍ତି ତ୍ରିନାଥଙ୍କ ମନ୍ଦିର ତ୍ରିନାଥ ହେ ଅନାଥ ଜନଙ୍କ ନାଥ ତ୍ରିନାଥ ହେ ଅନାଥ ଜନଙ୍କ ନାଥ ଆଉ ଅନାଥ ଜନଙ୍କ ନାଥ ଯିଏ ତ୍ରିନାଥ ସିଏ ଏପଟେ ଜଗନ୍ନାଥ ଜଗନ୍ନାଥଙ୍କ ଠାରୁ ସମସ୍ତେ ସୃଷ୍ଟି ଥରେ ଜଗନ୍ନାଥଙ୍କ ଉପରେ ମୁହଁ ପଡ଼ିଗଲେ ଆଖି ପଡ଼ିଗଲେ ଆଉ କୁଆଡ଼େ ଯିବା ଦରକାର ନାହିଁ ତେବେ ଆସନ୍ତୁ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଟିକିଏ ଗର୍ବଭାବ ଦେଖାଦେବେ ଆଜି କାହିଁକି କ'ଣ ହୋଇଛି ଆଜି କାହିଁକି ଗର୍ବଭାବ ଆସିବ ନାହିଁ ଟିକିଏ ସାବଧାନ ରୁହନ୍ତୁ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦିନ ହିନ କିବ ନିବି ମହିମା ଅନନ୍ତ ତ୍ରିନାଥ ହେ ଅନାଥ ଜନଙ୍କ ନାଥ
ତ୍ରିନାଥ ହେ ନାଥ ଜନଙ୍କ ନାଥ। ଅନାଥ ମାନଙ୍କର ନାଥ ହବା ପାଇଁ ଏକାଥରେ ତିନି ତିନି ଜଣ ଯାକ ନାଥ ପହଞ୍ଚି ଯାଆନ୍ତି, ଜଣେ ନୁହଁ, ମହାପ୍ରଭୁ ତିନି ତିନି ଜଣଙ୍କୁ ପହଞ୍ଚେଇ ଦିନେ ପଇତା ବନଉଛନ୍ତି। ଉପବୀତ ଜନେଉ ଜୀର୍ଣ୍ଣ ହେଇଗଲେ ଆଉ ଥରେ ପରିଧାନ କରିବାକୁ ପଡ଼ିଥାଏ, ତେଣୁକରି ଏଠି ଜନେଉ ମା' କ'ଣ ଏକୁଟିଆ ବସିଛନ୍ତି, ଗୁମୁଖୀ ଜପ କରୁଛନ୍ତି ମା, ହଁ କିଛି କଥାବାର୍ତ୍ତା ହେଉଛନ୍ତି, ତେବେ କିଛି ପରାମର୍ଶ ଗ୍ରହଣ କରୁଛନ୍ତି। ତେବେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି, ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତ ଚନ୍ଦ୍ର, ଆଜି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତ ଚନ୍ଦ୍ର, ଟିକେ କଥାବାର୍ତ୍ତା ଚାଲିଚଳନ କାର୍ଯ୍ୟକଳାପ ସବୁ ଜଗି ରଖି କରିବାକୁ ପଡ଼ିବ। ମିଥୁନ ରାଶି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି, ଜିନିଷପତ୍ର ପ୍ରତି ହୁସିଆର। କର୍କଟ ରାଶି ଆଜି ଶ୍ରମ ସଫଳ ହେବ, ଠିକ୍ ଅଛି, କାମ କରିଚାଲନ୍ତୁ, ସଫଳତାର ସିଡ଼ି ଆପଣମାନେ ଚଢ଼ିବେ। ତେବେ ସିଂହ ରାଶି ଆଜି ଟିକେ ସବୁ ଜାଣିଶୁଣି ନିରବତା ରହିବେ, ଏଇ ମହାପ୍ରଭୁଙ୍କ ଭଳି, ଯଦିଓ ମହାପ୍ରଭୁଙ୍କ ଭଳି, ମହାପ୍ରଭୁଙ୍କର ବୃଷ ରାଶି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କ ନକ୍ଷତ୍ରରେ ରୋହିଣୀ ନକ୍ଷତ୍ର ବୃଷ ରାଶି, ତାଙ୍କର ବନ୍ଦାପନା ହୁଏ। ତେବେ ବୃଷ ରାଶି ଆଜି ଘାତ ଚନ୍ଦ୍ର, ସେଇଥିପାଇଁ ମହାପ୍ରଭୁ ଶନିବାରରେ କଳା ପିନ୍ଧିଛନ୍ତି ଆଉ, ହଉ କିଛି ଅସୁବିଧା ନାହିଁ, ଆମ ଜଗନ୍ନାଥ ମହାପ୍ରଭୁଙ୍କର ସେ ସବୁ କୁଆଡ଼େ, କିନ୍ତୁ ସବୁକୁ ସ୍ୱାଗତ କରନ୍ତୁ। ତେବେ ସିଂହ ରାଶି ଆଜି ନିରବତା ଅବଲମ୍ବନ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ସୁଖ ପ୍ରାପ୍ତି ଚାହୁଁଥିବା ସୁଖ ପ୍ରାପ୍ତି ହୋଇପାରନ୍ତି, ଆଉ ତୁଳା ରାଶି ନାହିଁ, ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ଅସ୍ଥିରତା ଦେଖାଦେବେ, ଏଇଟା କରିବି ସେଇଟା କରିବି ଏଇଟା ହେବ ସେଇଟା ହେବ, ଆଜି ଅସ୍ଥିର ମନୋଭାବ ପ୍ରକାଶ ପାଇବ। ବିଛା ରାଶି ଆଜି ମନ ପ୍ରସନ୍ନ ରହିବ, ଖୁସିରେ ଖାଲି କୁଦା ମାରିବେ। ଧନୁରାଶି ଆଜି ଶ୍ରମ ସାର୍ଥକ ହେବ, ଯେଉଁ ପରିଶ୍ରମ କରିଥିବେ ଆଜି ତାର ଫଳ ପାଇଁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ମକର ରାଶି ଦାନ ଧର୍ମରେ ଆଜି ଦିନଟି ଅତିବାହିତ ହୋଇପାରେ। କୁମ୍ଭ ରାଶି ସାବଧାନ, ଆଜି କୌଣସି ଧନକ୍ଷୟ ହେବାର ସମ୍ଭାବନା ଅଛି, ଚୋରି ଚାରି ହୋଇଯାଇପାରେ, ନହେଲେ କେଉଁଠି ଫାଲତୁରେ ଖର୍ଚ୍ଚ ହୋଇଯାଇପାରେ। ଫୁଲ ଗୁଡ଼ିକ ମହାପ୍ରଭୁଙ୍କୁ ଏଇଠି ଆମେ ଏଇଠି ମହାପ୍ରଭୁଙ୍କୁ ସମର୍ପଣ କରିଦେବା, ଏ ମହାପ୍ରଭୁ ଏତେ ଫୁଲ ଅଛି ସବୁ ତୁମର ନିଅ, ତୁମେ ନେଇକି ଲଗେଇଲ, ମୁଁ ଆଉ ଏଠି ବସିଛି ସମସ୍ତଙ୍କ ସାଙ୍ଗେ କଥା ହେଉଛି, ଫୁଲ ନେଇ ଦେବି କେତେବେଳେ, ତୁମେ ନିଅ ତୁମ ଫୁଲ, ତୁମେ ନିଅ ତୁମେ ଲଗାଅ, ହଁ ନିଶ୍ଚିତ କାହିଁ ନ ଲଗେଇବି, କେତେ ସୁନ୍ଦର କଢ଼ ହେଇଛି, ଭଲ କଥା ମନେ, ଗୋଟେ ଫୁଟିଲା ଫୁଲ ଗୋଟିଏ ଫୁଲ କଢ଼, ଆପଣ ଦେଖୁଛନ୍ତି, ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼, ଆପଣ ଫୁଲ କଢ଼ ଆଉ ଫୁଲକୁ ଦେଖୁଥିଲେ, ଫୁଟିଲା ଫୁଲ କି ସଙ୍ଗେ ସରି କେବେ ହେବ କେବେ ଫୁଲ କଢ଼, ଭଲ କଥାଟିଏ। ତେବେ ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ଭାଷାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ ପୁଷ୍ପକୁ ଦେଖିକି। ଆଜି କୁମ୍ଭ ରାଶି ଧନକ୍ଷୟର ସମ୍ଭାବନା ରହିଛି, ଏବଂ ମୀନ ରାଶି ଆଜି ପ୍ରଶଂସା ଲାଭ କରିବେ, ପ୍ରଶଂସାରେ ଫୁଲିଯିବେନି, କାରଣ ଯଦି ସତରେ ପ୍ରଶଂସା ଶୁଣିଲେ ଯେତିକି ଯଦି ଅଧିକ ଖୁସି ହେବେ, ତାହେଲେ କେହି ଥିବେ ତା ଭିତରେ ନିନ୍ଦା କରିବାକୁ ଲୋକ ନିଶ୍ଚିତ ଥିବେ, ଏଥିରେ ସନ୍ଦେହ ନାହିଁ, ଆଉ ନିନ୍ଦା ଶୁଣିଲେ ଆପଣ ଭାରି ମନ କଷ୍ଟ ହେବ, ତେଣୁ ମହାପ୍ରଭୁଙ୍କ ଦର୍ଶନ ପ୍ରାପ୍ତିରେ ଆନନ୍ଦ ନାହିଁ କି ପ୍ରାପ୍ତିରେ ଆନନ୍ଦ ନାହିଁ କି ହଜେଇବା ପରେ ହରେଇଲା ପରେ ଦୁଃଖ ନାହିଁ, ଆଉ କ'ଣ ସେୟା ହେବା ଦରକାର ଆଉ। ତେବେ ଇଏ ତ ଥିଲା ବାରଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତୁ ଆଜି ଟିକେ ହନୁମାନଙ୍କ ଠାରୁ ଆଶୀର୍ବାଦ ନେବା, କାରଣ ଆଜି ଯେହେତୁ ଶନିବାର, ଶନିବାରକୁ ଆଜି ଟିକେ ହନୁମାନଙ୍କ ଉପାସନା କରେ। ଲୋକ କହନ୍ତି ହନୁମାନଙ୍କୁ ଡାକିଲେ ଶନି ଆଉ ତାଙ୍କର ପ୍ରଭାବ ବିସ୍ତାର କରନ୍ତି ନାହିଁ, ଆଉ ଆଶୀର୍ବାଦ କରିକି ଯାଆନ୍ତି। କ'ଣ ତାର କାରଣ ରହିଛି, କେମିତି ରହିଛି, ଆମେ ଅନେକ ଥର ଏମିତି ଉଦାହରଣରେ କଥା ହେଇଛେ, କିନ୍ତୁ ଜାଣିବା କିନ୍ତୁ ତା ପୂର୍ବରୁ ତାହେଲେ ଆଗ ଆସନ୍ତୁ, ଆମେ ସରଳ ପଡ଼ିବ। ତା'ପରେ ହନୁମାନ ଏକାଦଶ ରୁଦ୍ର ଅତି ଶୀଘ୍ର ସନ୍ତୋଷ ହେଇଯିବେ, ଶନି ଦଣ୍ଡ ଦେବା ପୂର୍ବରୁ ହନୁମାନଙ୍କୁ ଆମେ ଆଶୀର୍ବାଦ, ହନୁମାନଙ୍କ ଠାରୁ ଆଶୀର୍ବାଦ ନେଇଗଲେ ଆମର ଶନିଙ୍କ କଠୋର ଦଣ୍ଡରୁ ଆମକୁ ନିଶ୍ଚିତ ଭାବରେ ରକ୍ଷା ମିଳିବ, କାରଣ ଶନିଙ୍କ ଶନି ହନୁମାନ, ଶନି ସମସ୍ତଙ୍କ ଉପରେ ଯେତେବେଳେ ପ୍ରଭାବ ବିସ୍ତାର କରନ୍ତି ସେତେବେଳେ ହନୁମାନଙ୍କ ଉପରେ ତାଙ୍କର ପ୍ରଭାବ ନଥାଏ, ତେଣୁ ଆସନ୍ତୁ ଟିକେ ଆଶୀର୍ବାଦ ନେବା ହନୁମାନଙ୍କ ଠାରୁ। ଶ୍ରୀରାମାନୁଚରଂ ଜିତେନ୍ଦ୍ରିୟବରଂ ସୌମିତ୍ରୀ ସୌଖ୍ୟପ୍ରଦଂ ରକ୍ଷୋଭୂତ ପିଶାଚ ଦୁର୍ଗତିହରଂ ରୁଦ୍ରମରୁ ନନ୍ଦନ
वालार्क द्युति मक्ष घातनमलं लंकापुरी दाहनम सर्वं योगाचरं नमामि सततं भीमं बीजयं चारिणीं। जे भगवान श्रीरामचंद्रंकर अनुरागी एटे रामक ना आसीगला जेतेबेले हनुमान ना निया जाए सेतेबेले रामक ना किमिति आपे आपे आसी जाए रामदूत रामक अनुचर तेणु इंद्रिय मानकु जे जय करिछंती जय करिया भितरे खाली नुहे श्रेष्ठ श्रेष्ठ इंद्रिय संयमी आउ लक्ष्मणंकर सुखदाता जक्ष रक्ष भूत पिशाच मानकर जे दुख हारक जे रुद्रावतारी एवं वायुपुत्र पुणि बाल सूर्य समान ताकर दीप्ति एवं रावणर अशोक बनर जे माळी एटि आश्चर्य लागिला एते सब श्लोक भितरे रावणर अशोक बनर माळी केमिति हेले केमिति वास्तवरे से अशोक बनरे रहिथिले अशोक बने सशोके थिबा बधु बंधु सिंधु कूळे प्रवेश କଥାଟି ଆସିଛି। ଅଶୋକ ବନ ନା ଅଶୋକ କିନ୍ତୁ ମା ଯେତେବେଳେ ଥିଲେ ପୁରା ସମ୍ପୂର୍ଣ୍ଣ ଶୋକାକୁଳ ଅବସ୍ଥାରେ ଥିଲେ ତାହେଲେ ଅଶୋକ ରହେ ଯେଉଁଟା ଜୀବ କରେ ତାର କିଛି ମାନେ ରହେନି ଯେଉଁଟା ପ୍ରଭୁ କରନ୍ତି ତାର ମାନେ ଥାଏ। ତେଣୁ ଯେତେବେଳେ ମା ଯାଇକି ସେଠି ରହିଲେ କାନ୍ଦି କାନ୍ଦି ରହିଛନ୍ତି ତାହେଲେ ଅଶୋକ କ'ଣ ରହିଲା କିନ୍ତୁ ସେ ଅଶୋକ ବନରେ ଜଳ ସଞ୍ଚାର କରିଛନ୍ତି ଯେତେବେଳେ ମା କାନ୍ଦୁଛନ୍ତି ଜଣେ ଆର୍ତ୍ତିକି ଯେତେବେଳେ ଜଳ ଟିକେ ଦେଇ ଦିଆଯାଏ ସେତେବେଳେ ମା କ'ଣ ହନୁମାନ ଆସିଗଲେ ଦେଖିଲେ ଆମେ ହନୁମାନଙ୍କୁ ମୁଣ୍ଡିଆ ଟିକେ ମାରୁ ମାରୁ ହନୁମାନଙ୍କ କଥା କହୁ କହୁ ଏ ହନୁମାନ ନୃସିଂହ ଏଇଟା ସୁନ୍ଦରିଆ ଇଏ ହନୁମାନ ନୁହନ୍ତି ନୃସିଂହ ନରସିଂହ ମୂର୍ତ୍ତି ଇଏ ସ୍ୱତନ୍ତ୍ର ଜଣେ ମୂର୍ତ୍ତି ଆପଣ ଦେଖୁଛନ୍ତି ତୁଳସୀ ଧାରଣ କରିଛନ୍ତି ଏବଂ ପୁଷ୍ପ ଧାରଣ କରିଛନ୍ତି ଆମେ ନୃସିଂହ ଭଗବାନଙ୍କୁ ଦେଖୁଛେ କାରଣ ବିଭିନ୍ନ ପ୍ରକାର ନୃସିଂହଙ୍କ ମୁଖାରବିନ୍ଦ ଏପଟେ ମହାପ୍ରଭୁଙ୍କୁ ଦେଖୁଛେ ସେପଟେ ମଧ୍ୟ ପତିତ ପାବନକୁ ଏବଂ ନୃସିଂହଙ୍କୁ ଏକା ସହିତ ଆମେ ଦର୍ଶନ କରୁଥିଲେ ତେବେ ସେ ସମୟରେ ତାଙ୍କୁ ମାଳି ସଦୃଶ ସେ କାମ କରିଛନ୍ତି ଏକଥା ମଧ୍ୟ କୁହାଯିବ। ଦ୍ୱିତୀୟରେ ମାଳି କ'ଣ କରନ୍ତି ନା ଯେତେ ସବୁ ବାଗ ବାଟିକା ସବୁ ଲଗାଯାଇଥାଏ ସେଗୁଡ଼ିକର ସଂରକ୍ଷଣ କରନ୍ତି। ଆଉ ମହାପ୍ରଭୁ ଯେତେବେଳେ ଯାଇ ପହଞ୍ଚିଲେ ଏତେ ଏତେ ବଡ଼ ରାକ୍ଷସ ପୁରୀରେ ଏତେ ଏତେ ବଡ଼ ଫୁଲ ଫଳ ଗଛ ସବୁ ଲାଗିଛି ଫଳ ଫଳୁଛି କେହି ଖାଉନାହାନ୍ତି ଆରେ ଏ ତ ପ୍ରଭୁଙ୍କୁ ସମର୍ପଣ ହେବନି ତାହେଲେ ହେବ କ'ଣ କେହି କେହି ଲୋକ କହନ୍ତି ହନୁମାନ ଯାଇକରି କାହିଁକି ତା ଗଛପତ୍ର ଭାଙ୍ଗିଲେ ଗଛପତ୍ର କ'ଣ ଭାଙ୍ଗିଯାଏ ଭଙ୍ଗାଯାଏ ହନୁମାନ କହିଲେ ମୁଁ ସେ ବଡ଼ ଭୁଲ କାହିଁ କରିବି ମୋର କ'ଣ ଦରକାର ମୁଁ କାହିଁ ଗାଁ ଗଛପତ୍ର ଭାଙ୍ଗିବି ଆରେ ମୋତେ ଭୋକ ହେଲା ମୁଁ ଗଲି ଫଳ ଖାଇବି ସିଏ ଫଳ ଦେଖିଲେ ସମ୍ଭାଳି ପାରିଲେନି ମୋତେ କହିଲେ କେହି ଟିକେ ଗ୍ରହଣ କରୁନାହାନ୍ତି ହନୁମାନ ତମେ ଗ୍ରହଣ କର କହି ମୋ ପାଖକୁ ମୁଁ ହାତ ବଢ଼େଇଲା ବେଳକୁ ଆପେ ଆପେ ଭାଙ୍ଗିଗଲେ ଭାଙ୍ଗି ନଇଗଲେ କହିଲେ ଆମେ ଧରିତ୍ରୀକି ସ୍ୱାଗତ କରୁଛୁ ତମେ ନିଅ ଫଳ ଖାଅ ଆଉ ମୁଁ କ'ଣ ଭାଙ୍ଗିଛି ମୁଁ କିଛି ଭାଙ୍ଗିନି ନା ଆଉ ତମେ ଯେଉଁ ଉପାଡ଼ିକି ଗଛରେ ପିଟିଲ ଏଇଟା କ'ଣ କଲ ତମେ ଯେତେବେଳେ ରାକ୍ଷସମାନଙ୍କୁ ଏ ଯେଉଁ ଅକ୍ଷୟ କୁମାରକୁ ହତ୍ୟା କଲ କେଉଁଥିରେ ତମେ ତ ଗଦା ନେଇନଥିଲ ଗଦା କେଉଁଠି ଥିଲା ସେତେବେଳେ ଗଦାକୁ ତ କୁଆଡ଼େ ରଖିଲ ଭଗବାନ ଜାଣନ୍ତି ସେ କଥା ମହାପ୍ରଭୁ ଶ୍ରୀରାମ ଜାଣନ୍ତି ଗଦା ଧରିକି ଯାଇଛନ୍ତି ହନୁମାନ ଗୋଟେ କଥା ଚିନ୍ତା କରନ୍ତୁ ହନୁମାନଙ୍କ କଥା ଯଦି ଆପଣ ଦେଖିବେ ହନୁମାନ ମଶକ ସମାନ ରୂପ କପି ଧରି ଲଙ୍କ ହି ଚଲେ ଉସୁମିରି ନରହରି ଲଙ୍କା ଭିତରୁ ପ୍ରବେଶ କଲେ ହନୁମାନ ମୁଦିଟି ନେଇଛନ୍ତି ମହାପ୍ରଭୁ ତାକୁ ନେଇଥିଲେ ତାକୁ ପୁଣି ମୁଖରେ ରଖିଥିଲେ ଆଶ୍ଚର୍ଯ୍ୟ କଥା ବହୁ କଥା ଅଛି ତେବେ ଗଦାଟି ଗଲା କୁଆଡ଼େ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟରେ ଯେତେବେଳେ ଲଙ୍କା ଜାଳିଲେ ତାଙ୍କୁ ଯେତେବେଳେ ରାବଣ ସବୁଯାକ ଆଣିକିରି ଯେତେ କପଡ଼ା ଜାଗାରେ ଥିଲା ତାଙ୍କରି କପଡ଼ା ତାଙ୍କରି ତେଲ ଲାଞ୍ଜରେ ଲଗାଗଲା ସେତେବେଳେ ଗଦା କେଉଁଠି ଥିଲା ତାର ବର୍ଣ୍ଣନା ଏଇଠି ଦେଖୁଛନ୍ତି କେଡ଼େ ସୁନ୍ଦର ଆରେ ପୁଅ ଦର୍ଶନ କଲୁଟି ଏ ଅସୁନୁ ଭୋକ ହେଲାଣି ପିଲା ଲୋକ ତାକୁ ଖାଇବାକୁ ଯଦି ନ ଦେଇଥିବେ ତା ମୁହଁ ଶୁଖିଯାଇଛି ଆଉ ତେବେ ଏଠି କିନ୍ତୁ ଆପଣ ଦେଖୁଛନ୍ତି ପୁଣି ଉତ୍ତର ଦ୍ୱାରର ଦୃଶ୍ୟ ଉତ୍ତର ଦ୍ୱାର ବାଟେ ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଆଉ ବର୍ତ୍ତମାନ ଶ୍ରାବଣ ମାସ ସବୁ ସମସ୍ତେ ଗେରୁଆ ବସ୍ତ୍ର ପରିଧାନ କରିବା ବ୍ୟକ୍ତି ବିଶେଷଙ୍କୁ ଅଧିକ ଆପଣ ଦେଖିବାକୁ ପାଇବେ। ତେବେ ଗଛକୁ ଉପାଡ଼ିକି ପିଟିଲେ ଗଛ ଉପାଡ଼ିକି ପିଟିବା ଦ୍ୱାରା ସେ ଗଛମାନେ କହିଲେ ଜୀବନରେ ଆମେ ଏଠି କ'ଣ କରୁଛୁ ଛାୟା ପ୍ରଦାନ କରୁଛୁ ସତ କିନ୍ତୁ ଗୋଟେ ରାକ୍ଷସ ପୁରୀରେ ରହିକରି ଆମର ଲାଭ କ'ଣ ଏଇ ରାକ୍ଷସମାନଙ୍କୁ ଯିଏ ପାପରେ ଭରପୁର ରହିଛନ୍ତି ତେଣୁ ପାପ ଚୋର ଏ ସବୁ ପ୍ରକାର ତାଙ୍କ ପାଖରେ ତେଣୁ ଇଏ ଆମେ ରହିକି ଲାଭ କି ତେଣୁ ଧରୁ ଧରୁ ସେ ଉପୁଡ଼ିଗଲେ ଗଛମାନେ ତ
ତେଣୁ ବଧ କରିବାରେ ଗଛମାନେ ମଧ୍ୟ ସାହା ହେଇଛନ୍ତି। ଆପଣ ଦେଖୁଛନ୍ତି କଳ୍ପ, ଏଠି ଇଏ କଳ୍ପବଟ ନୁହେଁ, ଇଏ ଏ ବଟବୃକ୍ଷ। କଳ୍ପବଟ ସେପଟେ ମହାପ୍ରଭୁଙ୍କର ମନ୍ଦିରର ଦକ୍ଷିଣ ପାର୍ଶ୍ୱ, ମହାପ୍ରଭୁଙ୍କ ଦକ୍ଷିଣ ପାର୍ଶ୍ୱରେ କଳ୍ପବଟ। ଇଏ ହେଉଛନ୍ତି କୈବଲ୍ୟ ବୈକୁଣ୍ଠକୁ ଯିବାର, କୋଇଲି ବୈକୁଣ୍ଠ ଯିବା ପାଖରେ ଇଏ ବଟବୃକ୍ଷ, ଓହଳ ଅଛି ଯେଉଁ ଉତ୍ତର ଦ୍ୱାର ଦୃଶ୍ୟ ପାହାଚ ଆପଣ ଦେଖୁଛନ୍ତି। ତେଣୁ ଯେ ନିର୍ମଳ ଏବଂ ଲଙ୍କାପୁରୀକୁ ଜାଳିକି ଯିଏ ମୁହୂର୍ତ୍ତକ ଭିତରେ ପାଉଁଶ କରିଦେଇଥିଲେ, ଯଦିଓ ରାବଣ ପରେ ପୁଣି ବିଶ୍ୱକର୍ମାଙ୍କୁ ଡାକିକି ତୋଳେଇଥିଲେ ଏକଥା ଠିକ, କିନ୍ତୁ ସେ ସମୟ ତକ ସେ ଜାଣିଗଲେ ଯେ ଏସବୁ ଯେତେ ମୁଁ ଦେଖୁଛି ଏଗୁଡ଼ିକ ମୁହୂର୍ତ୍ତକ ମଧ୍ୟରେ ମଧ୍ୟ ଧ୍ୱଂସ ହେଇଯିବ। ତେଣୁ ସମସ୍ତ ଯୋଗର ଯିଏ ଶ୍ରେଷ୍ଠ, ଶ୍ରେଷ୍ଠ ଯୋଗୀ ଆଉ ଆକାଶଚାରୀ ଯିଏ ସବୁଠି ଗମନ କରିପାରନ୍ତି, ଭୟଙ୍କର ସେ ହନୁମାନ ସର୍ବଦା ତାଙ୍କୁ ପ୍ରଣାମ ଏବଂ ଆମମାନଙ୍କୁ ନିଶ୍ଚିତ ଭାବରେ ମଙ୍ଗଳ ପ୍ରଦାନ କରିବେ। ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣମାନଙ୍କର ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଜନ୍ମଦିନ ଅଭିନନ୍ଦନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଜୀବନ ସାରା ସେମାନେ ବହୁ ଉନ୍ନତିରୁ ଉନ୍ନତି କରନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ। ଆଉ ଯେଉଁମାନେ ଆଜି ଇହ ସଂସାର ଛାଡ଼ି ଚାଲିଯାଉଛନ୍ତି ସେମାନଙ୍କର ଅମର ଆତ୍ମାଙ୍କୁ ଶାନ୍ତି ପ୍ରଦାନ କରନ୍ତୁ ମହାପ୍ରଭୁ। ତେବେ ଆସନ୍ତୁ ହନୁମାନଙ୍କ କଥା ଟିକେ, କେମିତି କଥାଟି ଆସିଲା ଟିକେ ଦେଖିବା। ସୂର୍ଯ୍ୟଦେବ ଏବଂ ଛାୟାଙ୍କ ପୁତ୍ର ହେଉଛନ୍ତି ଶନିଦେବ। ଆପଣ ଦେଖିବେ ଶନିଙ୍କ ବା କେତେ ଭକ୍ତିଭାବରେ ଚାରିଆଡ଼କୁ ଚାହିଁକି ତିନି ଜଣ ଯାକ ଏକାଠି ମୁଣ୍ଡିଆ ମାରୁଛନ୍ତି। ଭଲ ମା ବ୍ୟାଗ ହଉ ଥାଉ ଚଳିବ, ବ୍ୟାଗ ସେ ଆଉ ଏଇନା ମାଙ୍କଡ଼ ଆସିନା, ତାଙ୍କ ମୁଣ୍ଡିଆ ମାରୁ, ସେ ବ୍ୟାଗ କିଏ ନେଇଗଲେ ନେଇଯାଉ, ଯେତେବେଳେ ମୁଣ୍ଡିଆ ମାରେ। ଆଉ ବ୍ୟାଗରେ କିନ୍ତୁ ମନେ ରଖନ୍ତୁ, ବ୍ୟାଗ ତଳେ ରଖନ୍ତୁ, ପଇସା ପତ୍ର ଇତ୍ୟାଦି ବ୍ୟାଗରେ ଆଦୌ ରଖିବେନି। ଧରିନିଅନ୍ତୁ ଗୋଟେ ମାଙ୍କଡ଼ ଆସି ଭିଡ଼ି ନେଇଯିବ, କ'ଣ ହବ ସେଥିରେ? ଯଦି ପଇସା ପତ୍ର ଥିବ କ'ଣ ହବ ସିଏ? ତେଣୁ ଝୁଲା ଭ୍ୟାନିଟିଟେ ପକେଇ ଦିଅନ୍ତୁ ବ୍ୟାଗରେ, ଆଉ ଅନ୍ୟାନ୍ୟ ଯାହା କିଛି ରହିଲା ଆଉ କ'ଣ। ତେଣୁ ବ୍ୟାଗରେ ପଇସା ପତ୍ର, ଚାବି ବା ବିଶେଷ ଗୁଡ଼େ ଆବଶ୍ୟକ ଯିଏ ସବୁ ସାମଗ୍ରୀ ଅତି ଜରୁରୀକାଳୀନ ଜିନିଷ ତା ଭିତରେ ମୋଟେ ରଖିବେନି। ତେବେ ସୂର୍ଯ୍ୟାୟା ମାର୍ତ୍ତଣ୍ଡ ସମ୍ଭୂତ ବୋଲି କୁହାଯାଏ କାହାକୁ ନା ଶନି, ଯିଏକି ସୂର୍ଯ୍ୟଦେବ ଏବଂ ଛାୟାଙ୍କ ପୁତ୍ର ଶନିଦେବ। ଦିନେ ସୂର୍ଯ୍ୟଦେବ ଅସ୍ତ ହେବାକୁ ଯାଉଛନ୍ତି, ଅସ୍ତ ଅର୍ଥ ଉଦୟ, ବର୍ତ୍ତମାନ ସୂର୍ଯ୍ୟଙ୍କର ପ୍ରଭାତ ସମୟ, ଇଏ ଧୀରେ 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 ବିସ୍ତାର କରୁଛନ୍ତି, ତାପରେ ସେ ସନ୍ଧ୍ୟା ସମୟରେ ଅସ୍ତ ହେବେ। ତେବେ ସନ୍ଧ୍ୟାକାଳୀନ ପରିବେଶ ଯୋଗୁଁ ମନ୍ଦ ମନ୍ଦ ପବନ ବହି ଆସୁଥାଏ, ସନ୍ଧ୍ୟା ସମୟରେ ଭଲ ମନ୍ଦ ମନ୍ଦ ପବନ ଆସେ, ସେତେବେଳେ ପବନ ଆସୁଥିଲା। ସେହି ସମୟରେ ବାୟୁପୁତ୍ର ହନୁମାନ ପ୍ରଭୁ ଶ୍ରୀରାମଙ୍କ ନାମ ଜପିକି ଧ୍ୟାନରେ ବସିଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, କୋମଲ ଚିତ୍ତ ଅତି ଦୀନ ଦୟାଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, କାରଣ ବିନୁ ରଘୁନାଥ କୃପାଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେ ତାଙ୍କ ରାମ ନାମ ଜପ କରି ଚାଲିଛନ୍ତି। ଏହି ସମୟରେ ଶନିଦେବ ଯାଇ ସମୁଦ୍ର କୂଳରେ ଭ୍ରମଣ କରୁଛନ୍ତି। ଶନିଦେବଙ୍କ ମନ ହେଇଛି ମୁଁ ଟିକେ ଯାଇ ସମୁଦ୍ର କୂଳରେ ଭ୍ରମଣ କରେ। ଭ୍ରମଣ କରୁ କରୁ ତାଙ୍କ ମନ ଭିତରେ କାହିଁକି ଗୋଟେ ନିଜର ପରାକ୍ରମ ଆଉ ଶକ୍ତିକୁ ନେଇକି ଗୋଟେ ଅଧିକ ଅହଙ୍କାର ଜାଗ୍ରତ ହେଇଉଠିଲା। କାରଣ ଏମିତିକି ଶନିଦେବ ଗୁରୁ ବଶିଷ୍ଠଙ୍କୁ ଛାଡ଼ିନାହାନ୍ତି, ଏମିତିକି ଶଙ୍କର ଭଗବାନଙ୍କୁ ମଧ୍ୟ ଶନିଦେବ ଛାଡ଼ିନାହାନ୍ତି। ଏମିତି ବି ହେଇଛି, ଆଉ କେତେବେଳେ ଆଲୋଚନା କରିବା ଶଙ୍କର ଭଗବାନଙ୍କ ଉପରେ ଶନିଙ୍କର ପ୍ରଭାବ କେମିତି ପଡ଼ିଲା, ଶଙ୍କର ଭଗବାନଙ୍କୁ ଛାଡ଼ିନାହାନ୍ତି। ତେବେ ତାଙ୍କ ମନରେ ଅହଙ୍କାର ଆସିଯାଇଛି, ଯେତେବେଳେ ଅହଙ୍କାରର ଟିକେ ଜାଗ୍ରତ ହେଇଛି, ସେ ନିଜର ହୃଦୟରେ କେବେ କାହାର ମଙ୍ଗଳ ପାଞ୍ଚନ୍ତି ନାହିଁ ବା ସଦାସର୍ବଦା ନିଜର ଅତୁଳନୀୟ ଶକ୍ତି ବଳ ଯୋଗେ ସଂସାରରେ କୌଣସି ବ୍ୟକ୍ତି ମଧ୍ୟ ତାଙ୍କର କ୍ଷତି କରିପାରିବ ନାହିଁ ବୋଲି ତାଙ୍କ ମନ ଭିତରେ ଭାବନା ଆସିଗଲା, ଯେ ମୁଁ ତ କାହାର ମଙ୍ଗଳ ଚିନ୍ତା କରୁନି, ଅମଙ୍ଗଳ ଚିନ୍ତା କରୁନି, ଆଉ ଦୁଇରେ ଗୋଟିଏ କଥା ହେଉଛି ମୁଁ କାହା ପାଇଁ କି କାହାର ମଙ୍ଗଳ ହେବ ନ ଅମଙ୍ଗଳ ହେବ ମୋର ସେ ବିଷୟରେ ଚିନ୍ତା ହିଁ ନାହିଁ, ଦୁଇଟି ଯାକ କଥା ତାଙ୍କ ମନରେ। ଆଉ ମୁଁ ଯଦି କାହାର ମଙ୍ଗଳ ଚିନ୍ତା ନ କରିଲେ ମଧ୍ୟ ମୋ ଉପରେ କାହାର କିଛି ପ୍ରଭାବ ପଡ଼ୁନି, ମୋର କେହି କିଛି କ୍ଷତି କରିପାରୁନାହାନ୍ତି, ଏ ଭାବନା ତାଙ୍କ ମନରେ, ମୋର କେହି କିଛି କ୍ଷତି କରିପାରିବେ ନାହିଁ। ସେତେବେଳେ ସେ କ'ଣ କଲେ, ତାଙ୍କ ମନ ଭିତରେ ଗୋଟିଏ ଏଇ ଯେଉଁ ଅହମ୍ ଭାବଟିକୁ ଉଙ୍କି ମାରିଲା, ମୋର କେହି କିଛି କରିପାରିବେନି, ଆଇ ଆମ୍ ଦ ଗ୍ରେଟ୍, ମୁଁ ହେଉଛି ମହାନ, ମୁଁ ବଡ଼,
ଯାହା କହିବି ମୁଁ କହିବି, ମୁଁ କରିବି, ମୋତେ କୁହ, ମୁଁ ସବୁ ବୁଝିବି। ଆରେ ବାବା, କଳିଯୁଗରେ ଇଏ ହେଉଛି ଗୋଟିଏ ଅକ୍ଷର ମହାନ ରାକ୍ଷସ, ଏକଥା ସେ ଭୁଲି ଯାଇଛନ୍ତି। ଯେତେବେଳେ ମାନବ ଲୋକକୁ ଆସନ୍ତି, ଶନିକୁ ଦେଖିବା ମାତ୍ରେ ବଡ଼ ବଡ଼ ପରାକ୍ରମୀ ଯୋଦ୍ଧା ମନୁଷ୍ୟ ଅଥବା ଲୋକରେ ଯେକୌଣସି ଦେବତା ନେବ, ଶନିକୁ ଦେଖିବା ମାତ୍ରେ ହୃଦୟ ତାଙ୍କର କମ୍ପମାନ ହେଇଉଠେ। ଆପଣ ଜାଣିଛନ୍ତି ଶନି ବେଳାରେ ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ମାନେ ସିଧା ଶନିଙ୍କର କ'ଣ ହୁଏ ନା ଡାଇରେକ୍ଟ ଆଟାକ୍ ହୁଏ ଆଖି। ଏପଟେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିଛନ୍ତି ଶ୍ରାଦ୍ଧ ଉଦ୍ଦେଶ୍ୟରେ ଉତ୍ତର ଦ୍ୱାରପଟକୁ ଯିବା ରାସ୍ତାରେ, ଭଲ ନାଲି ହଳଦିଆ ନେଳି ଛତା ଟାଣିକିରି ବସିଛନ୍ତି। ଏପଟେ ମହାପ୍ରଭୁ ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେପଟେ ପିଣ୍ଡ ପ୍ରଦାନ କରିବା ପାଇଁ ଯେଉଁମାନେ ଆସି ପହଞ୍ଚନ୍ତି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ପାଖରେ, ତା ମହାପ୍ରଭୁ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁକରି ସେ ସମୁଦ୍ର କୂଳରେ ଏଇ କଥା ମନେ ମନେ ଭାବିକି ବୁଲୁଛନ୍ତି, ବିଚରଣ କରୁ କରୁ ଭାବିଲେ ବର୍ତ୍ତମାନ ଟିକେ କାହା ଉପରେ ନିଜର ପରାକ୍ରମ ଦେଖେଇବା, ଯାହାଦ୍ୱାରା କି ଶକ୍ତିର ଉପଯୋଗ ହେଇପାରିବ, ନିଜ ଶକ୍ତିର। ତେଣୁ ମନରେ ବିଚାର କରିକି ବୁଲୁଛନ୍ତି, ବୁଲୁ ବୁଲୁ ସେପଟେ ହଠାତ୍ କାହିଁକି ମାନେ ଦୃଷ୍ଟି ପଡ଼ିଗଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେ ତାଙ୍କର ଧ୍ୟାନମଗ୍ନରେ ରହିଯାଇଛନ୍ତି, ହନୁମାନ ତାଙ୍କରି ଉପରେ ଦୃଷ୍ଟି ପଡ଼ିଯାଇଛି, ପହଞ୍ଚିଗଲେ ଯାଇକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଦିନ ସମୟରେ ପ୍ରଚଣ୍ଡ ତପନଙ୍କ ପ୍ରଚଣ୍ଡ କିରଣରେ ଶନି ବହୁତ କଳା ପଡ଼ିଯାଇଥିଲେ ସେତେବେଳକୁ, ତେଣୁ ସେତେବେଳେ ମଧ୍ୟ ସେ ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲେ, ଗୋଟେ ଭୟଙ୍କର ଗ୍ରହ। ତେଣୁ ହନୁମାନଙ୍କ ପାଖରେ ପହଞ୍ଚିକି ନିଜର ଶକ୍ତିରେ ଗର୍ବିତ ଶନି କ'ଣ କଲେ, କର୍କଶ ଏବଂ କଠୋର ଶବ୍ଦ ପ୍ରୟୋଗ କଲେ। ହେ ବାନର, ଆପଣ ଦେଖୁଛନ୍ତି ଏପଟେ କେତେ ସୁନ୍ଦର ଇଏ ଠାକୁର, ଠାକୁରାଣୀଙ୍କ ମନ୍ଦିର ଲାଗୁଛି, ଠାକୁରୀ ଖାଇଙ୍କ ମନ୍ଦିର। ଶ୍ରୀମନ୍ଦିର ଦର୍ଶନ ସହିତ ଅନେକ ଗୁଡ଼ିଏ ମନ୍ଦିରର ଦର୍ଶନ ଆପଣମାନେ କରୁଛନ୍ତି। ହଁ, ମାଆଙ୍କ ମନ୍ଦିର ଦର୍ଶନ ତେବେ ଏଠି ପୁରା ମହାପ୍ରଭୁ କେଡ଼େ ସୁନ୍ଦର, ଏଠି ରାମ ମନ୍ଦିର, ଆରେ ବାହ, ଯାହା ହଉ ତେବେ ମନ୍ଦିରରେ ସତ୍ୟନାରାୟଣ ମନ୍ଦିର, ହଁ ଏଥର କାହିଁ ମନେ ପଡ଼ିଲା, ଆରେ ହଠାତ୍ ନେଇକି ମୂର୍ତ୍ତି ଉପରେ ପକେଇଦେଲେ, ମଣିଷ ଉପରେ ପକେଇଲେ ଚିହ୍ନି ହେଉନି, ସେଇଥିପାଇଁ ଆଖିର ନେଉଛନ୍ତି ଟେଷ୍ଟ ନେଉଛନ୍ତି ଆଧାର କାର୍ଡ଼ରେ, ଆଉ ତମେ ସିଧା ନେଇକିରି ନେଇ ମନ୍ଦିର ଉପରେ ଡାଇରେକ୍ଟ ପକେଇଦେବ, ପକେଇଦେଲା ବେଳକୁ ଅସୁବିଧା ନୁହଁ, ହଁ ଠିକ୍ ଅଛି, ଭଲ ହେଇଛି, ଭଲ ହେଇଛି, କିଛି ଅସୁବିଧା ନୁହଁ, ଭଲ ମା ସତ୍ୟନାରାୟଣ ମନ୍ଦିର ଇଆ ହେଇଛି। ତାପରେ ଯାହା ହୁଅନ୍ତା, ଆମର ତାଙ୍କୁ ପୁଣି ବେଶ ଶୃଙ୍ଗାର କରୁଛନ୍ତି, ସେପଟେ ସତ୍ୟନାରାୟଣ ବେଶ ହେଉଛନ୍ତି, ଏପଟେ ମହାପ୍ରଭୁ ବେଶ ହେଉଛନ୍ତି। ତେଣୁ ଯାଇକି ହନୁମାନ ପହଞ୍ଚିଗଲେ ଶନିଙ୍କ ପାଖରେ, କହିଲେ ମୁଁ ବର୍ତ୍ତମାନ ତୁମ ସମ୍ମୁଖରେ ସର୍ବଶକ୍ତିଶାଳୀ ଏବଂ ଗ୍ରହ ମଧ୍ୟରେ ପ୍ରଖ୍ୟାତ ଶନିଦେବ ଦଣ୍ଡାୟମାନ କରିଛି। ହନୁମାନ କହିଲେ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ସ୍ୱାଗତ, ନା ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଚାହୁଁଛି, ତେଣୁ ତମେ ବର୍ତ୍ତମାନ ତୁମର ଠକ ଭାବରେ ଧ୍ୟାନମଗ୍ନ କରୁଥିବା ଅଭିନୟକୁ ତ୍ୟାଗ କର, ମୋ ସହିତ ଯୁଦ୍ଧ କର। ତମେ ଯେଉଁ ଭଗବାନଙ୍କ ନାମ ନେଉଛ, ଏ ଠକାମିର ନାମ ନେଉଛ, ତମେ ତାକୁ ତ୍ୟାଗ କର। ଯେତେବେଳେ ତ୍ୟାଗ କର ବୋଲି କହିଲେ, ଠକ ବୋଲି କହିଲେ, ତଥାପି ଶନିଙ୍କର ଏଇ ଯେଉଁ ଭୟଙ୍କର କଠୋର ବାଣୀ ଶୁଣିକି ରାମଭକ୍ତ ହନୁମାନ ଧ୍ୟାନରୁ ଟିକେ ହଟିଲେ ଏବଂ ନିଜର ଦୁଇ ଆଖିକି ଟିକେ ଖୋଲିଲେ, ଅତ୍ୟନ୍ତ ଶାନ୍ତ ଏବଂ ବିନୟପୂର୍ବକ ଶନିଦେବଙ୍କୁ ପଚାରିଲେ, ବିନୟପୂର୍ବକ, ଆପଣ କିଏ? ବେଶ ଶୃଙ୍ଗାର, ହଁ ବେଶ ଶୃଙ୍ଗାର ତ ହେଉଛି ଏବଂ ଏପଟେ ପ୍ରସାଦ ମଧ୍ୟ ପ୍ରସ୍ତୁତି ହେଇଛି। ତେବେ ଯାହା ହଉ, ଶନିଦେବଙ୍କୁ ପଚାରିବା, ଆଉ ଏପଟେ ଆମେ ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିବା, ଆଉ ଏ କଥାଟି ରହିଲା ଆମେ ପରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆସନ୍ତୁ ଭୋଗ ଆଳତୀ ଦର୍ଶନ ସହିତ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ।